କାଲି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଜଣେ ଭାଇ ଆସିକି କହିଲେ, ଆଉ ଯେଉଁ ଝିଅମାନେ ଶାଢ଼ୀ ଆଉ ଚୁଡ଼ିଦାର ପିନ୍ଧୁଛନ୍ତି, ସେଇମାନେ ହିଁ କେବଳ ହେଉଛନ୍ତି ସଂସ୍କାରୀ, ଆଉ ବାକି ସବୁ ଝିଅ ତ କହୁଛନ୍ତି ଛୋପରି। ମୁଁ ତାଙ୍କ ଆଇଡ଼ିକି ଯାଇକି ଦେଖିଲି। ଦେଖିଲା ବେଳକୁ ସବୁତକ ଭିଡ଼ିଓରେ ଚିରା ଫଟା ପିନ୍ଧୁଛନ୍ତି, ଛାତିର ଅଧା ବଟନ୍ ଖୋଲା। ମୁଁ ବି ତାଙ୍କୁ କମେଣ୍ଟରେ ଲେଖିଦେଲି, ଯେଉଁ ପୁଅମାନେ ଧୋତି ଆଉ ସେରୱାନ ପିନ୍ଧନ୍ତି, ସେଇମାନେ ହିଁ କେବଳ ସଂସ୍କାର ପିଲା, ଆଉ ବାକି ସବୁ ହେଉଛନ୍ତି ଛତରା ଆଉ ବାତେରା। ଠିକ୍ କହିଲି ନା ଭୁଲ କହିଲି? ଆରେ, 80 ବର୍ଷରୁ ବୁଢ଼ୀଠୁ ନେଇ ଛୋଟ ଛୁଆ ଯାଏଁ, ସ୍କୁଲ ପିଲାମାନଙ୍କୁ ତ ତମମାନେ କେହି ଛାଡ଼ୁନ। ପୁଅ ପିଲା ଗୁଡ଼ା ସବୁ ତ ତମର ତମରି ଏକା ପ୍ରୋବ୍ଲେମ୍ ହେଉଛି ଆମ ଡ୍ରେସ୍କୁ ନେଇକି। କିଏ ଶାଢ଼ୀ ପିନ୍ଧିବ, ଶାଢ଼ୀ ଏଠୁ ଅଧା ଦେଖାହେବ, ଏଠୁ ଅଧା ଦେଖାହେବ, ସେଇଟା ହେଉଛି ସଂସ୍କାର। ଆଉ ସେ ଜିନ୍ସ ପିନ୍ଧିଲେ କି ଟପ୍ ପିନ୍ଧିଲେ କି ଭଲ ମନ୍ଦ କ'ଣ ପିନ୍ଧିଲେ, ନୂଆ ନୂଆ ଫ୍ୟାସନ୍ ଜିନିଷ ବାହାରୁଛି, ସେମାନେ ଯଦି ପିନ୍ଧିଲେ ସେମାନେ ହେଇଗଲେ ଖରାପ। କିଏ ସ୍ପୋର୍ଟସରେ ଯିବ, କିଏ କେଉଁଠି ଜବ୍ କରିବ, କିଏ କ'ଣ କରିବ, ସେସବୁ ଶାଢ଼ୀ ପିନ୍ଧି ଓଢ଼ଣା ଟାଣି ଯିବେ? ନହେଲେ ତାଙ୍କ ଚରିତ୍ର ତୁମେ ସଂହାର କରିଦେବ ଆସିକି। ତୁମେ ଏତେ ଚରିତ୍ରବାନ ଲୋକ ଗୁଡ଼ା, ତାହେଲେ ତୁମେ ଧୋତି ପିନ୍ଧୁନ? ଧୋତି ପିନ୍ଧ। ତୁମେ କ'ଣ ପାଇଁ ଚିରା ଫଟା ସବୁ ପିନ୍ଧୁଛ? ତାହେଲେ ତ ସବୁଠୁ ବେଶୀ ସଂସ୍କାରୀ ମୋତେ ଲାଗୁଛି ଜଙ୍ଗଲରେ ଥିଲାବେଳେ ଲୋକମାନେ ପତ୍ର ଜତ୍ର ପିନ୍ଧୁଥିଲେ, ଉଲାଲା ଉଲାଲା ଗୀତ ଗାଇକି ବଞ୍ଚୁଥିଲେ ଯେଉଁମାନେ, ସେଇମାନେ ବୋଧେ ହେଉଛନ୍ତି ବେଶୀ ସଂସ୍କାରୀ ଜଣାପଡ଼ୁଛି। ତୁମେ ଯାଅ, ଜଙ୍ଗଲରେ ରୁହ, ଆଉ ପତ୍ର ଜତ୍ର ହେଲେ ପିନ୍ଧ, ନହେଲେ ଧୋତି ପିନ୍ଧ, ସଂସ୍କାରୀ ହେଇକି ବୁଲେଇବ। ଯାହା ନାହିଁ ତାହା ଆସିକି ଗୋଟେ ପାଇଛନ୍ତି ସୋସିଆଲ ମିଡ଼ିଆରେ, କହିଦେବେ କ'ଣ ନା ଇଏ ଏମିତି ସେମିତି ସଂସ୍କାରୀ, ଇଏ ସେମିତି ସଂସ୍କାରୀ। ସଂସ୍କାରୀ କ'ଣ ସଂସ୍କାରୀ ଦେଖେଇ ହେଉଛ ତମେ? ନିଜ ସଂସ୍କାର ଆଗେ ନିଜେ ଦେଖୁନ। ମୋ ଜନ୍ମ ହେଲା ଦିନଠୁ ମୁଁ ଦେଖୁଛି, ଝିଅ ଛୁଆଙ୍କର ଡ୍ରେସ୍କୁ ନେଇ, ଶାଢ଼ୀକୁ ନେଇ, ଯାହାକୁ ନେଇକିନା ପଦେ କହୁଛ। ଝିଅମାନେ ବି ତମଠୁ ବହୁତ ଆଗରେ ଅଛନ୍ତି, ବୁଝିଲ? କିଏ ସ୍ପୋର୍ଟସରେ ଗଲାଣି, କିଏ ପ୍ଲେନ୍ ଉଡ଼େଇଲାଣି, କିଏ କ'ଣ କଲାଣି। ସେ କେଉଁ ଶାଢ଼ୀ ପିନ୍ଧିକି ଓଢ଼ଣା ଟାଣିକି ବସିଲା ଭଳିଆ ଯୁଗ ଆଉ ନାହିଁ। ତମେ ତାଙ୍କ ଶାଢ଼ୀ ପିନ୍ଧାକୁ ନେଇ କମେଣ୍ଟ କରିବ, ସେ କାହିଁକି ଜିନ୍ସ ପିନ୍ଧିଲେ ତାଙ୍କ ଚରିତ୍ର ଖରାପ, ସେ କ'ଣ ପାଇଁ ଡ୍ରେସ୍ ପିନ୍ଧିଲେ ସେ ତାଙ୍କର ସଂସ୍କାର ନାହିଁ। ତମ ମନ୍ତବ୍ୟ ବନ୍ଦ କର, ବୁଝିଲ ନା? ତମେ ଆମର ପିନ୍ଧ, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଯାହା ପିନ୍ଧୁଛ ପିନ୍ଧ, ଯାହା କରିବାର ଅଛି କର। ଏମାନଙ୍କ କଥା ଶୁଣନି।